ସୋସିଆଲ ମିଡିଆରେ ଛାତ୍ରଛାତ୍ରୀଙ୍କୁ ଚିୟର କଲେ ଶିକ୍ଷୟିତ୍ରୀ। ଲକଡାଉନ ବହୁଦିନ ଧରି ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ସୋସିଆଲ ମିଡିଆରେ ନିଜ ଛାତ୍ରଛାତ୍ରୀମାନଙ୍କୁ ମନେ ପକାଇଛନ୍ତି ଶିକ୍ଷୟିତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଜପୁର ହାଇସ୍କୁଲର ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ ସାହିତ୍ୟ ବହିରୁ ପଦ୍ୟାଂଶ ପଢ଼ି ପିଲାମାନଙ୍କୁ ବେଶ୍ ନିଆରା ଢଙ୍ଗରେ ବୁଝାଇଛନ୍ତି। ଏଥିସହ ଖୋର୍ଦ୍ଧା ଜିଲ୍ଲାରେ ହ୍ୱାଟ୍ସଆପ୍ ଜରିଆରେ ପିଲାମାନଙ୍କୁ ଶିକ୍ଷାଦାନ ପ୍ରୟାସକୁ ମଧ୍ୟ ବେଶ୍ ସ୍ୱାଗତ କରିଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କ ଏହି ପ୍ରୟାସ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସହ ଯୋଡ଼ିବାର ନିଆରା ମାଧ୍ୟମ ନିଶ୍ଚୟ। ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଭୟାବହତା ଦେଖିବାକୁ ମିଳିଛି, ଯେଉଁ କରୋନା ଆଜି ଏକ ବିଶ୍ୱ ମହାମାରୀର ରୂପ ନେଇସାରିଛି। ତେଣୁ କରୋନା ବିରୁଦ୍ଧରେ ଲଢ଼ୁଥିବା ଏହି ମହାସଂଗ୍ରାମରେ ଜିତିବା ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଲକଡାଉନର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ଲକଡାଉନ ଭିତରେ ମଧ୍ୟ କିପରି ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବ୍ୟାହତ ନ ହେବ, ସେଥିପାଇଁ ସର୍ବପ୍ରଥମେ ଓଡ଼ିଶାରେ ଏହି ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଏକ ସୁନ୍ଦର ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମର ଯୋଜନା କରାଯାଇଛି, ଯାହା ଶିକ୍ଷା ସଂଯୋଗ ନାମରେ ନାମିତ। ଏହି ଶିକ୍ଷା ସଂଯୋଗ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଦକ୍ଷତା ସମ୍ପନ୍ନ ସମ୍ବଳ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଯୋଡ଼ାଯାଇଛି ଏବଂ ଏହି ହ୍ୱାଟ୍ସଆପ୍ ଜରିଆରେ ବିଭିନ୍ନ ଶିକ୍ଷଣ କାର୍ଯ୍ୟ, ବିଭିନ୍ନ ଭିଡ଼ିଓ କ୍ଲିପ୍ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ନିକଟକୁ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ ଏବଂ ସେମାନଙ୍କର ପାଠପଢ଼ାକୁ ଆଗେଇ ନେବା ପାଇଁ।